ହ୍ୟାଲୋ ଦୋସ୍ତ, ନମସ୍କାର। ମଧୁସୂଦନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୋଟିଏ ଗ୍ରାମରେ ଜଣେ ମହାନ ଋଷି ରହୁଥିଲେ। ସେ ଗ୍ରାମର ଲୋକମାନେ ଋଷିକୁ ବହୁତ ସମ୍ମାନ କରୁଥିଲେ। ଗାଁର ସବୁ ଲୋକ ଯେତେବେଳେ କୌଣସି ଅସୁବିଧାରେ ପଡ଼ୁଥିଲେ, ଋଷିଙ୍କ ପାଖକୁ ଯାଉଥିଲେ ଏବଂ କୌଣସି ସମାଧାନ ନେଇକି ଆସୁଥିଲେ। ଥରେ ଜଣେ ବ୍ୟକ୍ତି ଋଷିଙ୍କ ପାଖକୁ ଗଲେ। ସେ ବହୁତ ଟେନସନରେ ଥିଲେ। ଗୁରୁଜୀକୁ ଏକ ପ୍ରଶ୍ନ ପଚାରିଲେ। କହିଲେ, "ଗୁରୁଜୀ, ମୁଁ କେମିତି ଖୁସିରେ ରହିବି? ଖୁସିରେ ରହିବାର ରହସ୍ୟ କ'ଣ?" ଋଷି ଜଣକ ଜବାବ ଦେଲେ, କହିଲେ, "ତୁମେ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ମୋ ସହିତ ତୁମେ ଆସ।" କିଛି ସମୟ ଗଲା ପରେ ରାସ୍ତାରେ ଏକ ବଡ଼ ପଥର ପଡ଼ିଲା। ଋଷି ସେ ପଥରକୁ ନିଜ ସାଥିରେ ନେବାକୁ କହିଲେ। ବ୍ୟକ୍ତି ଜଣକ ଋଷିଙ୍କ ଆଦେଶ ମାନିଲେ। ପଥରକୁ ସାଥିରେ ନେଇକି କିଛି ସମୟ ନେଇକି ଗଲେ। କିଛି ସମୟ ପରେ ସେ ବ୍ୟକ୍ତିକୁ ସେ ଓଜନ ପଥର ହାଲକା ଯନ୍ତ୍ରଣା ହେଲା। ସେ ବ୍ୟକ୍ତି ଜଣକ ଯନ୍ତ୍ରଣା ସହିଗଲେ ଏବଂ ଆଗକୁ ଚାଲିଲେ। କିନ୍ତୁ ଯେତେବେଳେ ଯନ୍ତ୍ରଣା ଅଧିକ ହେଲା, ସେ ଋଷିକୁ କହିଲେ, "ମୋତେ ଯନ୍ତ୍ରଣା ଅଧିକ ହେଉଛି, ମୁଁ ଥକି ଗଲିଣି, ଆଉ ରାସ୍ତା ଚାଲିପାରିବି ନାହିଁ।" ସେତେବେଳେ ଋଷି ଜଣକ କହିଲେ, "ପଥରକୁ ତଳେ ରଖିଦିଅ।" ସେ ବ୍ୟକ୍ତି ଜଣକ ପଥରକୁ ତଳେ ରଖିଦେଲେ। ବ୍ୟକ୍ତି ଜଣକ ଏବେ ଟିକେ ଆରାମ ଲାଗିଲା। ପୁଣି ଋଷି ଜଣକ କହିଲେ, "ଏବେ ତୁମେ ଖୁସିର ରହସ୍ୟ ଜାଣିଲ?" ବ୍ୟକ୍ତି ଜଣକ କିଛି ବୁଝିପାରିଲେ ନାହିଁ। ଋଷିକୁ ପୁଣି ପଚାରିଲେ, "ଗୁରୁଜୀ, ମୁଁ କିଛି ବୁଝିପାରିଲିନି।" ଗୁରୁଜୀ ଜବାବ ଦେଲେ, "ପଥରକୁ ଯେତେ ପର୍ଯ୍ୟନ୍ତ ତୁମେ ହାତରେ ଧରିଲ, କିଛି ଯନ୍ତ୍ରଣା ହେଲା। ଯେତେବେଳେ ଅଧିକ ସମୟ ହାତରେ ଧରିଲ, ସେତେବେଳେ ଅଧିକା ଯନ୍ତ୍ରଣା ହେଲା। ଠିକ୍ ଏହିପରି ଯେତେ ଦିନ ପର୍ଯ୍ୟନ୍ତ ନିଜ ଦୁଃଖକୁ ମୁଣ୍ଡରେ ବୋହିକି ବୁଲିବ, ସେତେ ତୁମକୁ ଖୁସି ମିଳିବ ନାହିଁ।" ଆମ ଖୁସିର ରାଜ ଏହା ଉପରେ ନିର୍ଭର କରିଥାଏ, ଆମେ କେତେ ଦିନ ପର୍ଯ୍ୟନ୍ତ ଦୁଃଖକୁ ମୁଣ୍ଡରେ ରଖିଥାଉ। ତୁମେ ତୁମ ଜୀବନରେ ଖୁସିରେ ରହିବାକୁ ଚାହୁଁଥିଲେ କେବେ ଦୁଃଖକୁ ନିଜ ଉପରେ ହାବି ହେବାକୁ ଦିଅ ନାହିଁ। ଦୁଃଖ ଏଇ ପଥର ପରି, ଯେତେ ସମୟ ବୋହିବ, ସେତେ ଅଧିକା କଷ୍ଟ ଲାଗିବ। ଧନ୍ୟବାଦ ଦୋସ୍ତ।